ଜଙ୍ଗଲର ଅଦୃଶ୍ୟ ରହସ୍ୟ। ଗୋटे ଗାଁ ଥିଲା। ଗାଁର ପାଖରେ ଥିଲା ଗୋଟେ ଘନ ଜଙ୍ଗଲ। ଲୋକେ ସେ ଜଙ୍ଗଲକୁ ନୀରବ ଜଙ୍ଗଲ ବୋଲି କହୁଥିଲେ। କୁହାଯାଉଥିଲା, ରାତିଟା ପରେ ସେଠି ପକ୍ଷୀ ଉଡ଼େନି, ପଶୁ ଡାକେନି, ପବନ ମଧ୍ୟ ଶବ୍ଦ କରେନି। ନିଷେଧ ଜଙ୍ଗଲ। ଗାଁର ବୃଦ୍ଧମାନେ କହୁଥିଲେ, ସୂର୍ଯ୍ୟ ଅସ୍ତ ହେଲେ ଜଙ୍ଗଲକୁ ଯିବେନି। କିନ୍ତୁ ଗୋଟେ ଦିନ ଆଦିତ୍ୟ ନାମର ଗୋଟେ ଗାଁର ବୃଦ୍ଧମାନେ କହୁଥିଲେ, ସୂର୍ଯ୍ୟ ଅସ୍ତ ହେଲେ ଜଙ୍ଗଲକୁ ଯିବେନି। କିନ୍ତୁ ଗୋଟେ ଦିନ ଆଦିତ୍ୟ ନାମର ଗୋଟେ ଯୁବକ ଆସିଲା। ସେ ଥିଲା ଗବେଷକ। ରହସ୍ୟ ଖୋଜିବା ହିଁ ତାର କାମ। ସେ ହସି କହିଲା, ରହସ୍ୟ କିଛି ନୁହେଁ, ସବୁ ଭୟର କଳ୍ପନା। ଜଙ୍ଗଲ ଭିତରେ ରାତି 11:45 ଆଦିତ୍ୟ ଜଙ୍ଗଲକୁ ପଶିଲା। ପ୍ରଥମେ ସବୁ ସାଧାରଣ। କିନ୍ତୁ ତା ହେବା ସହିତ ହଠାତ୍ ଜଙ୍ଗଲ ନୀରବ ହୋଇଗଲା। ତାର ଗଡ଼ି ଅଟକିଗଲା। ମୋବାଇଲରେ ନେଟୱର୍କ ନଥିଲା। ହଠାତ୍ ସେ ଦେଖିଲା